ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ସ୍ୱାଗତ କରୁଛୁ। ତ ଯେଉଁ ଭ୍ୟାକେନ୍ସିଟି ଆସିଛି, ଏଇଟା ଆସିଛି ଓପିଏସ୍ସି ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଯେଉଁ ପୋଷ୍ଟର ନାଁ ହେଉଛି ପ୍ରୋଗ୍ରାମର, ଯେଉଁଟା ଗ୍ରୁପ୍ ବି ପୋଷ୍ଟ ଓଡ଼ିଶା ସରକାରଙ୍କର। ଆଉ ତାର ଯେଉଁ ଆପ୍ଲାଏ ଅଛି, ତାର 30 ଡିସେମ୍ବର ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ହେଉଛି 29 ଜାନୁଆରୀ 2020। ଏବଂ ଏଇଟା କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ହେବ 6 ବର୍ଷ, ତାପରେ ରେଗୁଲାର ହେବ। ଟୋଟାଲ୍ ଯେଉଁ ଭ୍ୟାକେନ୍ସିଟା ରହିଛି, ସେଟା ରହିଛି ଗୋଟିଏ ଭ୍ୟାକେନ୍ସି ରହିଛି ଯେଉଁ ରିଜର୍ଭ ପାଇଁ। ଯେଉଁ ଏଜ୍ ଲିମିଟ୍ଟା ଅଛି, ସେଟା 21 ରୁ 32 ବର୍ଷ ଭିତରେ ରହିଥିବା କଥା କ୍ୟାଣ୍ଡିଡେଟ୍ ଗୁଡ଼ା। ତାପରେ ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, ସେଟା ରହିଛି 5 ବର୍ଷ ଅଲଗା ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଭାବରେ ଯଦି କଥା ହେବା, ତାହେଲେ ମାଷ୍ଟର୍ ଡିଗ୍ରୀ ଇନ୍ କମ୍ପ୍ୟୁଟର୍ ଆପ୍ଲିକେସନ୍ ଏଥିରେ ମାଗିଛି, ଯେଉଁଟାକି ମିନିମମ୍ 60% ମାର୍କ ରହିଥିବା ଆବଶ୍ୟକ। ଆଉ ଆପ୍ଲିକେସନ୍ ଫିଟା 500 ଟଙ୍କା ରହିଛି, ଯେଉଁଟା ଆପଣ ଅନଲାଇନ୍ ଚାଲାଣ ମାଧ୍ୟମରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କୌଣସି ବ୍ରାଞ୍ଚରେ କରିପାରିବେ। ଏବଂ ଓମେନ୍ କ୍ୟାଣ୍ଡିଡେଟ୍, ST/ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମାନେ ଫିସ୍ ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ହେଉଛି, ସେଟା 40% କ୍ୟାରିୟର୍ ମାର୍କ ଉପରୁ ଆସିବ, 40% ପ୍ରାକ୍ଟିକାଲ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ, ଏବଂ 20% ଆମର ଭାଇବା ଦ୍ୱାରା ସିଲେକ୍ସନ୍ ହେବ। ଏବଂ ଯେଉଁ ପ୍ରାକ୍ଟିକାଲ୍ ଟେଷ୍ଟ ରହିଛି, ସେ 4ଟା କୋଶ୍ଚିନ୍ ରହିବ, ଟୋଟାଲ୍ 10 ମାର୍କର ଗୋଟେ ଗୋଟେ କୋଶ୍ଚିନ୍, ଏବଂ 2 ଘଣ୍ଟା ସମୟ ଦିଆଯିବ। ସେ କୋଶ୍ଚିନ୍ ବି ଦେଇଦେଇଛି ଏଠି, ଗୋଟେ ଡାଟା ବେସ୍ ମାଇ SQL ଡାଟା ଲୋଡ଼ିଂ ଫ୍ଲାଟ୍ ଫାଇଲ୍ ବିଷୟରେ ପଡ଼ିବ, ଗୋଟେ ଡିଜାଇନ୍ ୱେବ୍ ବେସ୍ଡ ଫର୍ମରେ ଗୋଟେ ଅଛି, ଗୋଟେ ଅପରେଟିଂ ସିଷ୍ଟମ୍ ଲେଭେଲ୍ ସେଲ୍ ଫାଇଲ୍ ବିଷୟରେ, ଏବଂ ଅନ୍ୟଟା ଏକ୍ସେଲ୍ ଆନାଲିଟିକାଲ୍ ଟୁଲ୍ ବିଷୟରେ ଆସିବ। ଏଇ 4ଟା କୋଶ୍ଚିନ୍ ଆସିବ। ଯେମିତି ଆମେ କହିସାରିଛୁ, ଏଇଟା କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ, ଏବଂ ଫାର୍ଷ୍ଟ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ୍, ଯେଉଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ ଆପଣଙ୍କୁ ମିଳିବ 16,880, ଏବଂ ତାପରେ ରେଗୁଲାର ହେଲା ପରେ ଏଥିରେ ଆପଣଙ୍କର ଦରମା ବଢ଼ିଯିବ, ସେଥିରେ 35-36 ହଜାର ଟଙ୍କା ଆପଣଙ୍କ ସ୍କିଲ୍ ପେ ମଧ୍ୟ ବଢ଼ିଯିବ, 35,400 ଟଙ୍କା ମିଳିବ ସେ ସମୟରେ। ତାପରେ ଯେଉଁ ସାର୍ଟିଫିକେଟ୍ ଏବଂ ଡକ୍ୟୁମେଣ୍ଟ ଗୁଡ଼ା ଦରକାର, ସେଗୁଡ଼ା ହେଲା ଆପଣଙ୍କର 10th SSC ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ଆପଣଙ୍କର BSc ସାର୍ଟିଫିକେଟ୍, ମାଷ୍ଟର୍ ଡିଗ୍ରୀ ସାର୍ଟିଫିକେଟ୍, ଏବଂ ସମସ୍ତଙ୍କର ମାର୍କସିଟ୍ ମଧ୍ୟ ଦରକାର। ଆବେଦନ କରିବା ପାଇଁ ଆପଣମାନେ ଯାଇପାରିବେ opsconline.gov.inକୁ, ଏବଂ ତାର ଡିଟେଲ୍ ଦେଖିପାରିବେ। ଏବଂ ଆମେ ଏଇ ଯେଉଁ PDFଟା ଅଛି, ତାର ଡେସ୍କ୍ରିପ୍ସନ୍ ମଧ୍ୟ ଆମେ ଲିଙ୍କରେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ତାର ଲିଙ୍କଟା ଆପଣ ଯାଇକି ଚେକ୍ କରିପାରିବେ। ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। 30/12 ଆରମ୍ଭ ହେବ, 29/1 ପର୍ଯ୍ୟନ୍ତ ଯିବ, ତ ଯେତେ ଜଲ୍ଦି ହେବ ସେତେ ଶୀଘ୍ର ଆବେଦନ କରିଦେବା ଉଚିତ ଅଟେ। ତ ବସ୍, ଏଇ ଭିଡ଼ିଓରେ ଏତିକି, ଧନ୍ୟବାଦ। ତ ଏଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମେ ଏଭଳିଆ ଜବ୍ ନ୍ୟୁଜ୍, କରେଣ୍ଟ ଆଫେୟାର୍ ଏବଂ GK ଭିଡ଼ିଓ ବାରମ୍ବାର ଦେଉଛୁ, ଲଗାତାର ଦେଉଛୁ। ଧନ୍ୟବାଦ।